ସୁବର୍ଣ୍ଣପୁର ଜିଲ୍ଲା ତର୍ଭା ବ୍ଲକରେ 21ଟା ପଞ୍ଚାୟତ ଲଗ୍ଭଗ୍ 70,000 ଉପର ଲୋକ ରହିସନ୍। ହେଲେ ଇନ ସ୍ଥାୟୀ ବସ୍ଷ୍ଟାଣ୍ଡ ନାଇଥିବା ଲାଗି ବେଶିକିନା ମହିଳା ଯାତ୍ରୀମାନେ ବନେ ଅସୁବିଧାର ସାମ୍ନା କରସନ୍। ଲୋକେ ଇନ ବସ୍ଷ୍ଟାଣ୍ଡଟେ ଲାଗି ବାର ବାର ଆନ୍ଦୋଳନ କରୁଛନ୍। ହେଲେ NSC କର୍ତ୍ତୃପକ୍ଷ କି ଜିଲ୍ଲା ପ୍ରଶାସନ କିଏ ବି ଏ କଥା କିଏ ସିରିୟସ୍ ନାଇଁ ନେବା। ଦେଖୁନି ରିପୋର୍ଟ। ତର୍ଭା NSC ନେ ବସ୍ଷ୍ଟାଣ୍ଡ ସପନ୍। ଦୁଇ ଦୁଇ ଥର ଚିହ୍ନଟ ହେଲା ଜମିନ। ଜମି ବିବାଦ ଲାଗି ରଧାନୁ ଅଟକିଛେ କାମ। ହଇରାଣ ଲୁକେ ବେଫିକର ପ୍ରଶାସନ। କେବେ ହେବା ସମସ୍ୟାର ସମାଧାନ? ଇଟା ହେଉଛେ ସୁବର୍ଣ୍ଣପୁର ଜିଲ୍ଲା ତର୍ଭା ସହର। କାହିଁ କେତେ ଦିନୁ ଇ ସହର ବିଜ୍ଞାପିତ ଅଞ୍ଚଳ ପରିଷଦ ହେଇଥିବାର ବେଲ୍କେ ଆୟସ୍ତ କିନ ସ୍ଥାୟୀ ବସ୍ଷ୍ଟାଣ୍ଡଟେ ହେଇନିପାରିଲା। ଲୋକଙ୍କର ସମସ୍ୟା ଦେଖିକିନା ଜିଲ୍ଲା ପ୍ରଶାସନ ଗଲା 20 ବର୍ଷର ତଲେ ସହରର ମୁଡ଼େ ମୁଡ଼େ ବସ୍ଷ୍ଟାଣ୍ଡ ଲାଗି ଗୋଟେ ଜାଗା ଚିହ୍ନଟ କରିଥିଲା। ହେଲେ ଜମି ବିବାଦ ଲାଗି ଅଧା କାମ ହେଇକି ପଡ଼ି ରହିଛି। ସେନ୍ତା ଗଲା 4 ବର୍ଷର ତଲେ ଆର୍ ଗୋଟେ ନୂଆ ଜମି ଚିହ୍ନଟ କରିକିନା NSC ଆଡ଼ୁ କାମ ମୂଲ ହେଲା। ଇନ ବି ଜମି ବିବାଦ ଲାଗି କାମ ଅଧାନୁ ବନ୍ଦ ରହିଲା, ଯାହା ଲାଗି ତର୍ଭା ଅଞ୍ଚଳର ଲୋକେ ବାଧ୍ୟ ହେଇକିନା 4 କିଲୋମିଟର ଦୂରେ ବଲାଙ୍ଗୀର ଜିଲ୍ଲା ବୈରାସର ବସ୍ଷ୍ଟାଣ୍ଡନୁ ଜାନାନା କରସନ୍। ଆମର ହକ୍ ହେଲା ବସ୍ଷ୍ଟାଣ୍ଡ, ଆମେ ସମସ୍ତେ ଚାହୁଁଛୁ ବସ୍ଷ୍ଟାଣ୍ଡ। କିନ୍ତୁ ଦୁଃଖର କଥା ଆଜ୍ଞା, ଏତେ ବରଷ ହେଲା, ଦେଖୁନ୍ 20 ବରଷ ବିତିଗଲା, ସତ୍ତ୍ୱେ ବି ଆମେ ବାଚସ୍ପତି ପାଇଲୁ ଆମ କନ୍ଷ୍ଟିଚୁଏନ୍ସିରେ, ଆମ ନିର୍ବାଚନ ମଣ୍ଡଳୀରେ ଆମେ 2-2 ଥର ମନ୍ତ୍ରୀ ପାଇଲୁ, ହେଲେ ବସ୍ଷ୍ଟାଣ୍ଡ ନେଇ ହେଇପାର୍ବାର୍। ଇନୁଆର ହିନ୍ କଥା କାଣା ଆଜ୍ଞା, ଆମେ ଦାବି କରୁଛୁ ଅତି ଶୀଘ୍ର ଆମ ଲାଗି ବସ୍ଷ୍ଟାଣ୍ଡ, ଜନସାଧାରଣଙ୍କ ସୁବିଧା ଲାଗି ବସ୍ଷ୍ଟାଣ୍ଡଟେ ନିର୍ମାଣ କରାଯାଉ। ସୁବର୍ଣ୍ଣପୁର ଜିଲ୍ଲା ତର୍ଭା ବ୍ଲକର 21ଟା ପଞ୍ଚାୟତ ନେ ଲଗ୍ଭଗ୍ 70,000 ଉପର ଲୋକ ରହିସନ୍। ହେଲେ ଇନ ସ୍ଥାୟୀ ବସ୍ଷ୍ଟାଣ୍ଡ ନାଇଥିବା ଲାଗି ବେଶିକିନା ମହିଳା ଯାତ୍ରୀମାନେ ବନେ ଅସୁବିଧାର ସାମ୍ନା କରସନ୍। ଲୋକେ ଇନ ବସ୍ଷ୍ଟାଣ୍ଡଟେ ଲାଗି ବାର ବାର ଆନ୍ଦୋଳନ କରୁଛନ୍। ହେଲେ NSC କର୍ତ୍ତୃପକ୍ଷ କି ଜିଲ୍ଲା ପ୍ରଶାସନ କିଏ ବି କଥା କିଏ ସିରିୟସ୍ ନାଇଁ ନେବା। ସିଆଡ଼େ ଜମି ସମସ୍ୟାର ସମାଧାନ କରିକିନା ଜଲ୍ଦି ବସ୍ଷ୍ଟାଣ୍ଡ ବନା ହେବା ବୋଲି କହିଛନ୍ ଅତିରିକ୍ତ ଜିଲ୍ଲାପାଳ। ତର୍ଭାଟା ଗୋଟେ ହେଉଛି ଆମର ଅଞ୍ଚଳର ଗୋଟେ ବାଣିଜ୍ୟ କେନ୍ଦ୍ର କହିଲେ କିଛି ଅତ୍ୟୁକ୍ତି ନୁହେଁ। ତର୍ଭାରେ ଗୋଟେ ଛାଡ଼ିକି 2-2ଟା ବସ୍ଷ୍ଟାଣ୍ଡ ହେଇଛେ। ସରକାର 25 ବର୍ଷ ପୂର୍ତ୍ତି ହେବାକେ ଯାଉଛେ ଶାସନ ତାଙ୍କର, ଆଉ ଏ ଭିତରେ 2ଟା ବସ୍ଷ୍ଟାଣ୍ଡ ଯେନ୍ଟାକି ସବୁ ଅଧପନ୍ତିରା ହେଇକିରି ପଡ଼ି ରହିଛେ। ଲୋକେ ସୋନପୁର କିମ୍ବା ବଲାଙ୍ଗୀର ଯିବାକେ ହେଲେ ବହିରାସର ଉପରେ ଡିପେଣ୍ଡ କରୁଛନ୍। ପ୍ରଶାସନ ଏତେ ଦିଗରେ ବିହିତ ଭାବରେ ପଦକ୍ଷେପ ନେଇକରି ତଦନ୍ତ କରିକିରି ତାର ଉଚିତ ମାନେ ପଦକ୍ଷେପ ନିଆଯାଉ, ଏହା ହେଉଛି ଜନସାଧାରଣଙ୍କର ଦାବି। ଏବେ ମୁଁ ଯାହା ଜାଣିବା ଲାଗି ପାଉଥିଲି R&B ଆମର ସୁପରିନଟେଣ୍ଡେଣ୍ଟ ପାଖରୁ, ଯେ ସେଇ ଜାଗାରେ ସେ ବହୁତ ଷ୍ଟେପ୍ ନେଇଛନ୍ କରବାର୍ ଲାଗି, ହାଇ ଏଭର୍ କିଛି ଲିଟିଗେସନ୍ସ ରହିଯାଉଛେ, ତ ହୋପ୍ଫୁଲି ଦେଟ୍ ୱିଲ୍ ବି କ୍ଲିୟର୍ ଆଣ୍ଡ ଯେତେ ଶୀଘ୍ର ହେବା ଆମେ ତାହାକେ ବସ୍ଷ୍ଟାଣ୍ଡକେ ତିଆରି କରବାର୍ ଲାଗି ଚେଷ୍ଟା କରୁ। 20 ବର୍ଷର ହେବା ଲୋକଙ୍କର ଗୋଟେ ନ ଦାବି, ବସ୍ଷ୍ଟାଣ୍ଡଟେ ହେଉ, କେବେ ହେବା ବସ୍ଷ୍ଟାଣ୍ଡ, କେବେ ହେବା ଲୋକଙ୍କର ସ୍ୱପ୍ନ ପୁରା। ସୁବର୍ଣ୍ଣପୁରନୁ ଭିଡ଼ିଓ ଜର୍ନାଲିଷ୍ଟ ନିରଞ୍ଜନ ଭୋଇକର ସାଙ୍ଗେ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।